ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜି ଦିନଟି ଆପଣଙ୍କର ପୁରା ମଙ୍ଗଳମୟ ହଉ ଆଉ ଭଲରେ ଭଲରେ ଦିନଟି କଟିଯାଉ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି 12ଟା ପାଖାପାଖି ସମୟ ହେଲାଣି। ଆଜି ସକାଳୁ ଏତେ ଭିଡ଼ ଥିଲା ଯେ ଆଉ କ'ଣ ନା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁକି ସମୟ ମିଳୁନଥିଲା, କାହିଁକି ନା ଆଜି ସୋମବାର, ଛୁଆଙ୍କର ଆଜି ହାଫ୍ ଇୟର୍ଲି ପରୀକ୍ଷା, ଛୁଆମାନେ ପରୀକ୍ଷା ଦେବା ପାଇଁ ଯାଇଛନ୍ତି। ସେଇଥିପାଇଁ କି ସକାଳେ ପୂଜା ସାଙ୍ଗର ତାଙ୍କ ପରୀକ୍ଷା ପାଇଁକି ଚଉରାର କଳସ ବସେଇନି। କଳସ ବସେଇକି ସକାଳୁ ରୁଟି, ତରକାରୀ, ଭଜା ସବୁ କରିସାରିଲା ବେଳକୁ ମୋତେ ସମୟ ଆସିକି 10ଟା ହେଇଗଲା। ତାପରେ ଛୁଆ ଗଲା ପରେ ଲୁଗାପଟା ଧୁଆ, ବାସନ, ଏରଙ୍କ ସବୁ କାମ ଦାମ ସରେଇ ସାରିଲା ବେଳକୁ ପୁଣି ମାଛ ଆଣିଥିଲେ ଭାଇ, ମାଛ ଖୁଣ୍ଟା ଖୁଣ୍ଟି କରି ତାକୁ ଧୁଆ ଧୁଇ କରି ଭାତ ବସେଇକି ସବୁ କାମ ସରେଇ ସାରିଲା ବେଳକୁ ମୋତେ 12ଟା ହେଇଗଲାଣି। ମାନେ ଭାତ ବି ଚୁଲ ବସେଇଛି, ଭାତ ଫୁଟିଲାଣି, ବସେଇ ଦେଇକି ସିଆଡ଼େ ଯାଇ କାମ କରୁଥିଲି, 12ଟା ହେଇଗଲାଣି। ଏବେ ଆସିଛି ତରକାରୀ କରିବା ପାଇଁ। ସୋମବାର ଆଇଁଷ ତ ଖାଇବନି, ଛୁଆ 2 ଜଣ ସ୍କୁଲରେ ଖାଏ, ଭାଇ ଏକଲା ଆଇଁଷ ଖାଇଏ, ଆଉ ମାଛ ରଖିଦେଲେ ଛୁଆ ତାଙ୍କ ରାତିରେ ଆସିକି ଖାଇଏ। ସେଇଥିପାଇଁ ଭାଇଙ୍କ ପାଇଁକି ମାଛ ଝୋଳ କରିମି, ଆଉ ତରକାରୀ କ'ଣ କରିମି ସେଟା ଭାବୁ ଭାବୁ ଆଳୁ ବାବା ଆଜି ଆଣିଥିଲେ, ସେଥିରୁ ଭଲ ଆଳୁ ରଖିଦେଇଛି। ଆଉ ଯେଉଁଟା ଟିକେ ଟିକେ ଖମାରି ଦାଗି ଦାଗି ଥିଲା, ସେଇ ଆଳୁକୁ ଘିନି ଆସିଛି ତାକୁ କାଟିବା ପାଇଁକି। ଭାବୁଛି ଆଳୁକୁ ଭଜା କରିଦେମି, ଆଉ ତରକାରୀ ପତ୍ର କ'ଣ କରିମି ଦେଖିବା। ଏରଙ୍ଗ କରିକି ତରକାରୀ ଯାହା ହଉ ଏମିତି ଟିକେ କରିକି ଖାଇଦେବା। ଆଉ କ'ଣ ନା ଦେଖନ୍ତୁ, ଏଠି ଭାତ ବସିଲାଣି, ଭାତ ଏଇଠି ଫୁଟିଲାଣି ଭାତ। ତାପରେ ଏଇ ଯେ କାନ୍ଥଟା ମୁଁ ଝଡ଼ାଝଡ଼ି କରିକି ତାକୁ ଛୁଞ୍ଚ ମାରିକି ସେ ରୋଷେଇ କରୁଥିଲି, ପୁଣି ଏଠି ରନ୍ଧାରନ୍ଧି କଲାର ସବୁ କଳା ହେଇଯାଇଥିଲା। ୟାକୁ ସବୁ ଝଡ଼ାଝଡ଼ି କନି। ଝଡ଼ାଝଡ଼ି ନ କଲେ ନା ଉପରୁ ସବୁ କଳା ଖସିକି ରନ୍ଧାବଢ଼ା କରୁଥିବୁ, ଉପରେ ପଡ଼ିବ କ'ଣ କରିବା। ସେଥିପାଇଁ କି ଏପଟଟା ଟିକେ ବି ଝଡ଼ାଝଡ଼ି କରିକି ଖରକା ଫୁରକା କନି। ଭାବୁଛି ତାକୁ ଆଉ ଥରେ ଟିକେ ଛୁଞ୍ଚ ମାରିଦେମି। ଛୁଞ୍ଚ ମାରିଦେଲେ ସେଠି କାଠ ଯେ କେତେ ଅଛି ସେତିକି ସରିଗଲା ପରେ ଭାବୁଛି ଏଟାକୁ ପୁରା ଛୁଞ୍ଚ ମାରିଦେମି। ଛୁଞ୍ଚ ମାରିଦେଲେ ପରିଷ୍କାର ହେଇଯିବ, କାରଣ ଅଳ୍ପ ଟିକେ ଛୁଞ୍ଚ ମାରିଥିଲି ନା ଉଦା ଯୁଗୁରୁ। ଏପଟେ ବି ଟିକେ ଝଡ଼ାଝଡ଼ି କରିନି। ଏଇ ରଙ୍ଗ ସକାଳ ପୁରା କାମ କଲା ନାଗିକି ରହିଛି। ଦେହ ହେଉଛି ସବୁ କାମ ସରେଇ ସାରିକି ଏବେ ଆସିନି ପରିବାପତ୍ର କଟାକଟି କରିବା ପାଇଁ। ଆଜି ଆଉ ସେରଙ୍କ କିଛି ବିଶେଷ ତରକାରୀ କରିମିନି, ଖାଲି ଏମିତି ଟିକେ ତରକାରୀ କରିଦେମି। ଆଉ କ'ଣ ଯାଉଛି କଟାକଟି କରିମି, ଯାହା ତରକାରୀ କରିମି ତାକୁ କଟାକଟି କରିମି। କଟାକଟି କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଗୋଟେ ସ୍ନେହ ଭରା କମେଣ୍ଟ ମୋ ପାଇଁ ଲେଖିଦେବେ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କଲେ ଆପଣଙ୍କୁ ଭଲ ଲାଗିବ, ସବୁ ବିଷୟରେ ମୋତେ କମେଣ୍ଟ କରିକି କହିବେ। ଆଉ ତାହେଲେ ଚାଲନ୍ତୁ ଏବେ କଟାକଟି କରିବା। ଏଇ ଯେ ଦେଖନ୍ତୁ, ବାବା ଆଜି ବହୁତ ସାରା ଆଳୁ ଘିନି ଆସିଥିଲେ ନା, ସେ ବୁରାର ଯେତିକି ଥିଲା ସବୁ ଘିନି ଆସିଥିଲେ କହୁଥିଲେ। ତା ଭିତରୁ ଯେ ସବୁ ଦାଗି ଆଳୁ, ଦାଗି ଆଳୁ, କଟା ଆଳୁ ମୁଁ ଭଲ ସବୁ ରଖିଦେଇକି ଏତିକି ସବୁ ଖଣ୍ଡିଆ ଥିଲା ତାକୁ ସବୁ ବାହାର କରି ଆଣିଛି। ଦେଖିମି ଯଦି ଭଲ ଥିବ ଏଥିରୁ କାଟିକି ରାନ୍ଧିମି, ନଥିବ ଗାଈ ଖାଇବ ଆଳୁକୁ। ତାକେ ଆଣିଛି, କଟାକଟି କରିମି, କରିସାରିକି ତାପରେ ଯାଇକି ରନ୍ଧା କରିମି। ବିଲେଇ ହେଇ ଆଜି ମାଛ ହେଇଛି, ଏ ପଳେଇ ଆସିଲାଣି। ଖାଲି ମାଛ ରନ୍ଧା ବି ହେଇନି ଏପର୍ଯ୍ୟନ୍ତ, ସେ ଆସିକି ଆସାଇଲାଣି ଘରକୁ। ଆସିକି ଶୋଇଥିଲା, କିଛି ଯେପର୍ଯ୍ୟନ୍ତ ଖୁଡ଼ଖାଡ଼ ନହେଲା ସେଇଠୁ ସେ ପଳେଇଗଲାଣି। ପୁଣି ରନ୍ଧା ହେନେ ବାସ୍ନା ହେନେ ଆସିକି ପହଞ୍ଚିଯିବ। ସମୟ ଆସି 12ଟା ହେଲାଣି, ବହୁତ ଡେରି ହେଇଗଲାଣି। ମୋର ଆହୁରି ଖିଆଲ ନଥିଲା। ବାବା ସକାଳେ ଆଜି ବୋଇତାଳୁ ଫୁଲ ଆଣିଥିଲେ, ମୁଁ ତାକୁ ରଖିଦେଇଛି। ଏ ତ ରହିବନି, ନଷ୍ଟ ହେଇଯିବ। ମୁଁ ତାକୁ ନେଇଯାଉଛି, ତାକୁ ବଡ଼ା କରିଦେମି। ଦେଖନ୍ତୁ ବୋଇତାଳୁ ଫୁଲ, ମୋର ଖିଆଲ ଥିଲାନି। ତାକୁ ବଡ଼ା କରିଦେମି, ବଡ଼ା କରିଦେଇକି ରାନ୍ଧିମି। ଯାଉ ଭାତ ବି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି, 12ଟା ହେଲାଣି, ଏପର୍ଯ୍ୟନ୍ତ ଭାତ ବି ହେଇନାହିଁ। ଖିଆପିଆ ଏବେ ସରିଗଲା। ସମୟ ଆସିକି ହେଲାଣି 2ଟା 15 ହେଲାଣି। ଛୁଆ ବି ପରୀକ୍ଷା ଦେଇକି ସ୍କୁଲରୁ ପଳେଇ ଆସିଲେଣି। ଆଉ ଆସିଲା ପରେ ତା ବାବା ତାଙ୍କୁ ନେଇକି ଗଲେ ଛକକୁ, ନେଇକି ଗଲେ ସେ ବଡ଼ ପୁଅର ଆକାଉଣ୍ଟ କରିବା ପାଇଁକି, ଆକାଉଣ୍ଟ ଖୋଲିବା ପାଇଁକି। ତାର ଆକାଉଣ୍ଟ ନଥିଲା, ଆକାଉଣ୍ଟ ଖୋଲିବା ପାଇଁକି ତାକୁ ନେଇକି ଗଲେଣି। ମିକିଲି ବି ତାଙ୍କ ସାଙ୍ଗରେ ଯାଇଛି। ତା ଦେହ ଭଲ ନାହିଁ, ସେ ଶୋଇଲାନି। ମୁଁ କହିଲା ବାବା ଭାଇ ଯାଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଯିମି କହିକି ସିଏ ବି ତାଙ୍କ ସାଙ୍ଗରେ ପଳେଇଲାଣି। ଭାଇ ଖାଇକି ଶୋଇବା ପାଇଁ ଗଲେଣି। ଆଉ ମୁଁ ବାସନ ପକେଇ ଦେଇକି ଆସିଛି, ପକେଇ ଦେଇ ଆସିଛି, ଧୁଆ ଧୁଇ କରିନାହିଁ। ଆଜି ଜୋର ଖରା ନାହିଁ, ଟିକେ ଅଳ୍ପ ଟିକେ ଟିକେ ଖରା କରୁଛି। ଦେଖିବା ହେବ ଯଦି ଟିକେ ଶୋଇମି, ନହେଲେ ନାହିଁ କେହି କିସ କାମ ଅଛି ଦେଖିକି କରିମି। କଥାଟା ଶୁଭୁଛି କି ବାବା ଗୋଟେ ଚକୋଲେଟ୍ ଦେଲେ, ଚକୋଲେଟ୍ ଗୋଟେ ପାଟିରେ ପଡ଼ିଛି, ଚୁଚୁମୁଚି, ସେଥିପାଇଁ କଥାଟା ଶୁଭୁଛି। ଆଉ ଦେଖେ କେହି କିସ କାମ ଅଛି, ଟିକେ ଖୁରୁମୁରୁ ଏମିତି ଟିକେ କରିବା। ନା ଗଲିନି, ରାତି ହେଲା। ଆଉ ଗୋଟେ ଭାରି ଇଚ୍ଛା ଥିଲା ଟିକେ ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ, ଆଉ ଯାଇ ହେଲାନି। ତାପରେ ସାର୍ ଆସିବା ଟିକେ ଲେଟ୍ କରିଦେଲେ। ଲୁଗା ମୁଁ 2 ଦିନ ହେଲା କାଲିଠୁ କହୁଛି ଚଉତିକି ରଖିବନି, 2ଟା ନେଇକି ରଖିଛି, ଏଟାକୁ ଆଉ ଚଉତି ପାରିଲିନି। ଭାରି ମାନେ ଦିନ ସାରା କାମ କରି କରିକି ସଞ୍ଜ ବାଜିଲା, ଆଉ କାମ କରତେ ଭାରି ବିରକ୍ତ ଲାଗୁଛି। ଲାଗିବ, ଏକୁଟିଆ ଲୋକ ସବୁ କାମ କଲେ। ଆଉ ହଉଛି କଣ, ରାତିରେ କ'ଣ ଖାଇବ, ରୁଟି? ରୁଟି ଖାଇବା ଆଉ କି ଫେରେ ଯଦି ଇଚ୍ଛା ହବ ଯଦି ପଳେଇ ଯାଇପାରେ। ହଉ, ତମ ଇଚ୍ଛା। ଭାଇ ଆସିଲେ କହିବି ନା ଯିବେ ସତ୍ସଙ୍ଗକୁ ଯିବେ ନାକି? ଭାଇ ଯଦି ଆସିକି କହିଦେବ ପଳେଇ ଯିବା। ମୁଁ ଯେ ପଳେଇ ଆସିବି ସାଙ୍ଗେ ସାଙ୍ଗେ, ବର୍ତ୍ତମାନ ରେଡ଼ି ହେଇକି ବୁଲି ପଳେଇ ଆସିବି। ହଉ ହଉ। ହଉ, ରଖୁଛି। ହୁଁ ହଁ, ତମେ ଯିବ ପରା ବାହାନ ନା ଛକକୁ ଯିବ ପରା କହୁଛ? ହୁଁ, ଆସନ୍ତୁ, ଆସିବି ଆଉ। ହଉ ହଉ, ତମେ ଛକରୁ ଆସିକି ଏଇଖିଣା ପହଞ୍ଚିଲ? ହୁଁ। ଛକକୁ ଯାଇ କ'ଣ କଲ? ଆଉ ଗଲି ଦୋକାନ, ଖାଇନୁ ହଉଛି ମଞ୍ଚୁରିଆନ ଖାଇ ଖାଇନୁ। ମଞ୍ଚୁରିଆନ ଅନ ଅନ ମାନେ ଖାଲି ଖାଲି ମଞ୍ଚୁରିଆନ ଖାଇତେ ତାନେ ଛକକୁ ଯାଇଲ? ଲକ୍ଷ୍ମୀ ପୂଜା ଦେଖିତେ ଯିବ ବୋଲି କହିଲ, ଲକ୍ଷ୍ମୀ ପୂଜା। ଭସାଣି ହେଲାଣି, ଆଉ କେଠି ଲକ୍ଷ୍ମୀ ବେତଳ ଯାଇଥିଲି ତା ଟିକେ ମୁଣ୍ଡ ସାର୍ ମନା କଲେ, କହିଲେ ଥଣ୍ଡାରେ ଯିବ, ଭାରି ଯୋଉ ଥଣ୍ଡା ଲାଗୁଛି ବାହାରେ ଗାଡ଼ି ଚଲେଇଲା। ଘର ତ ଗରମ ହଉଛି। ଘର ଭିତରଟା ଗରମ ହୁଅନ୍ତା ନା, ଘର ଭିତରେ କ'ଣ ଥଣ୍ଡା ଲାଗିବ ନା? ଏଟା ତ ଘର ଘର, ବାହାରେ ବାହାରେ। ଆଉ ରାତି କ'ଣ ଖାଇବ? ରାତି ତ ଭୋଜି ତ ଥିଲା ଗୋଟେ, ଖାଇଦେ ଯିବିନି ଆଉ, ଭଲ ଲାଗୁନି, ଦେହଟା ଭଲ ନାହିଁ। ଭାଇ ତ ଯିବ, ମୁଁ ଖାଇଦେବି କ'ଣ, ଚୁଡ଼ା ମୁଢ଼ି ରୁଟି ଯାହା ଦେବ ଖାଇଦେବି ଆଉ। ମୁଁ ସେ ମୁଁ ରୁଟି କରିନି, ମାନେ କିସ ଖାଇବ ମୁଁ ସେଇ ଅନୁସାରେ କରିବି। ହଁ, ପୁଅକୁ କହିବି ଭାଇ ନେଇଯିବ ସାଙ୍ଗ। ହଁ ହଁ। ଦେଖିବା ଆଉ। ମୁଁ ଯେ ଲୁଗା ପିନ୍ଧିଥିଲି ନା, ସେନ୍ତରୁ ମଝିରେ ଟିକେ ଟିକେ କେହି ଟିକେ ସିଲେଇ ଖୋଲି ଯାଇଥିଲା କି ଟିକେ ବଟମ୍ ଘର ଢିଲା ହେଇଯାଇଥିଲା। ସେଇଥିପାଇଁ କି ଆଜି ସନ୍ଧ୍ୟାବେଳେ କିଛି ରୋଷେଇବାସ ଥିଲାନି, ବସିକି ତାକୁ ଟିକେ ଟିକେ ସିଲେଇ କରିଦେଉଥିନି। କାହିଁକିନା ରୋଷେଇ ଥିଲାନି ଏଇଥିପାଇଁ କି ଯେ ହେଉଛି ଆଜି ଗାଁର ଗୋଟେ ଜାଗାରେ ନିମନ୍ତ୍ରଣ ଥିଲା, ସେଠିକି ଭାଇ ଆଉ ଗେଲନ 2 ଜଣ ଯିବେ, ନିମନ୍ତ୍ରଣ ଯିବେ ଖାଇବା ପାଇଁ କି। ଆଉ ସେଇଥିପାଇଁ କି ଆଜି ରୋଷେଇ ଥିଲାନି। ମିକିଲି ଖାଇସାରିଥିଲା, ବାବା ମୁଁ ଥିଲେ, ମୁଁ ପଖାଳ ଖାଇଦେଲି। ଆଜି କିଛି ସନ୍ଧ୍ୟାର ରୋଷେଇବାସ ଥିଲାନି ବୋଲିକି, ଆଉ ଲୁଗା ଥିଲା ଟିକେ ଟିକେ ହେନ୍ତର ଚିରି ଯାଇଥିଲା। ବହୁତ ଦିନରୁ ତାକୁ ସିଲେଇ କରିମି କରିମି ଭାବୁଥିଲି, କିନ୍ତୁ ସମୟ ହେଉନଥିଲା ସନ୍ଧ୍ୟାବେଳେ। ଆଉ ସେଇଥିପାଇଁ କି ଆଜି ରୋଷେଇବାସ ନଥିଲା ବୋଲିକି ତାକୁ ସନ୍ଧ୍ୟାବେଳେ ତାକୁ ଯେତିକି ସବୁ ଟିକେ ଟିକେ ଯେ କେଇଟି ଚିରା ଫଟା ଥିଲା, ତାକୁ ବସିକି ସିଲେଇ କରୁଥିନି। ଆଉ ସେଠି ଗେଲନ ମିକିଲି ସମସ୍ତେ ସେଇଠି ବସିଥିଲେ, ଆଉ ପଢ଼ୁଥିଲେ ତ ସେତେବେଳକୁ ପଢ଼ି ସାରିଲେଣି, ଆଉ ବସିଥିଲେ, ଭାଇ ବି ଥିଲେ। ଆଉ ରୋଷେଇ ନାହିଁ କ'ଣ ପାଇଁ ନା ଆଜି ହେଉଛି ଗାଁର ଗୋଟେ ଜାଗାରେ ନିମନ୍ତ୍ରଣ ଥିଲା, ସେଠିକି ଭାଇ ଆଉ ଗେଲନ 2 ଜଣ ଗଲେ। ଆଉ ମିକିଲ ତ ଦିନର ଶୁଏ ନାହିଁ, ସନ୍ଧ୍ୟା ହେଲେ ସେ ଖାଇଦେଇକି ଶୋଇପଡ଼େ। ଆଜି ଆହୁରି ବହୁତ ସମୟ ପର୍ଯ୍ୟନ୍ତ ଚାହିଁଥିଲା। ଆଉ ସେ ସନ୍ଧ୍ୟାବେଳେ ଯେ ମାଛ ରାନ୍ଧିଥିନି, ତରକାରୀ ତା ପାଇଁକି ରଖିଥିନି, ସେ ଦ୍ୱିପହରେ ଖାଇଥିଲାନି, ସ୍କୁଲରୁ ଖାଇଦେଇକି ପଳେଇ ଆସିଥିଲା। ସେ ମାଛ ତରକାରୀ ଭାତ ସନ୍ଧ୍ୟାବେଳେ ଖାଇ ଦେଇଥିଲା, ଆଉ ସେ ରାତିରେ କିଛି ଖାଇବନି। ଆଉ ବାବା ମନା କଲେ ଯେ ତାଙ୍କ ପାଇଁ ରୁଟି କରିବା ପାଇଁ, ବାବା ମନା କଲେ। ଆଉ କହିଲେ ମୁଁ ଯଦି ଇଚ୍ଛା ହେବ ମୁଁ ଚୁଡ଼ା ଫୁଡ଼ା କ'ଣ ଖାଇଦେମି। ଆଉ ଛକରେ ତ ସେ ମଞ୍ଚୁରିଆନ୍ ଖାଇକି ଆସିଥିଲେ, ଆଉ ବାକି ରହିନି ମୁଁ, ଆଉ ମୁଁ ତ ପଖାଳ ଖାଇମି। ଆଉ ସେଇଥିପାଇଁ କି ଆଜି କିଛି ରୋଷେଇ ଥିଲାନି। ଆଉ ମୁଁ ସେ ଘର ଆଉ ବସିଲିନି, ପଳେଇ ଆସିନି ସେ ଘର। ଆଉ ଦିନ ସାରା ଲାଇନ୍ ଥିଲାନି ଆମର, କଟା ହେଇଥିଲା, ପାୱାର କଟ୍ ହେଇଥିଲା। ସକାଳ 8ଟାରୁ ସନ୍ଧ୍ୟା 6ଟା ବେଳେ ଯାଇକି ଲାଇନ୍ ଆସିଲା। ଆସିଲା ପରେ ବି ପୁଣି 2-3 ଥର ପତ ପତ ହେଇକି ଲାଇନ୍ ବି ଯାଇଥିଲା। ଆଉ ମଶା ପ୍ରବଳ ହେଉଥିଲେ, ସେଇଥିପାଇଁ କି ମୁଁ ଆଉ ସେ ଘର ବସି ପାଇଲିନି, ପଳେଇ ଆସିନି। ମଶା ଖାଉଛନ୍ତି ନା, ଫ୍ୟାନ୍ ଦେଲେ ମଶା ଖାଉନାହାନ୍ତି, କିନ୍ତୁ ଶୀତ ଲାଗୁଛି। ଆଉ ଫ୍ୟାନ୍ ବନ୍ଦ କଲା ବେଳକୁ ମଶା ଖାଉଛନ୍ତି। ଏଇ ସମୟରେ ଟିକେ ମଶା ହୁଅନ୍ତି ତ, ଆଉ କାହିଁକିନା ବର୍ଷା ଛାଡ଼ିଗଲାଣି, ଚାରିଆଡ଼େ ଜଙ୍ଗଲିଆ ରକମ ହେଇଛି, ଏପର୍ଯ୍ୟନ୍ତ ତାକୁ ସବୁ ପରିଷ୍କାର ହେଇନି, ସେଇଥିପାଇଁ ଟିକେ ମଶା ହୁଅନ୍ତି। ଆଉ ଖରା କଲେ ତାକୁ ସବୁ ଯାଇ ଅଛି ଅଳିଆ ତାକୁ ପରିଷ୍କାର ପରିଚ୍ଛନ୍ନ କରିଦେଲେ ମଶା ହେବେନି। ସେଇଥିପାଇଁ କି ମୁଁ ଏପାରିକି ପଳେଇ ଆସିଥିନି। ଆଉ ଭାଇ ଆଉ ଗେଲନ 2 ଜଣ ଖାଇବା ପାଇଁ ଗଲେଣି, ମିକିଲି ଶୋଇଗଲାଣି। ବାବା ସେଠି ଆରପଟର କ'ଣ କରୁଛନ୍ତି, ଗାଈ ପାଖର ଘାସ ଫାସ କ'ଣ ପକାଉଛନ୍ତି। ମୁଁ ବି ଖାଇନାହିଁ ଏପର୍ଯ୍ୟନ୍ତ, କାମ ସରେଇ ଦେଇକି ଏବେ ଆସିନି, ବିଛେଇକି ମିକିଲିକି ଶୋଇନି। ମିକିଲି ସେଇଠି ଶୋଇଯାଇଥିଲା, ବଙ୍ଗଳାର ଶୋଇଯାଇଥିଲା, ତାକୁ ଆଣିକି ଏଠି ଶୋଇ ଦେଇଛି। ଏବେ ମୁଁ ଯାଉଛି ଖିଆପିଆ କରିଦେଇକି ପଳେଇ ଆସିମି। ଏଇଠି ମିକିଲି ଶୋଇଲାଣି। ତା କାମ ହେଲା ସେ ତ ଦ୍ୱିପହରେ ଦିନର ସ୍କୁଲ ଯାଏ, ଦ୍ୱିପହରେ ଶୁଏ ନାହିଁ। ଆଉ ସନ୍ଧ୍ୟା ହେଇଗଲେ ତାକୁ ଭୋକ ନାଗିବ। ସନ୍ଧ୍ୟାବେଳେ ତାକୁ ଖାଇବାକୁ ଦେଇଦେନେ, ପେଟ ପୂରା ଖାଇବାକୁ ଦେଇଦେନେ, ସେ କ'ଣ ନା ବେଶୀ ସମୟ ନୁହେଁ, 8ଟା 8:30 ପର୍ଯ୍ୟନ୍ତ, 8:30 ବି ହୁଏନି, 7:30 ସୁଦ୍ଧା ସେ ଶୋଇପଡ଼ିବ। ଆଜି ବହୁତ ସମୟ ଆହୁରି ଚାହିଁଥିଲା। ଆଉ କାହିଁକିନା ଯେଦିନ ସେ ନ ଖାଇଥିବ, ଖାଲି ଟିକେ ଏମିତି ଟିକେ ଖାଇ ଦେଇଥିବ ଯେ ରାତି ଖାଇବ ବୋଲିକି, ସେଦିନ ତାକୁ ଉଠେଇକି ଖୋଇବାକୁ ପଡ଼େ। ଉଠେଇକି ପୁଣି ସେ ଘରକୁ ନେଇକି ଯିମି, ନେଇକି ଯାଇକି ସେଠି ଯାଇକି ଖୋଇତେ, ତାକୁ ଖୋଇଦେନେ ଆସିନେ ସକାଳକୁ ତାର କିଛି ମନରେ ପଡ଼େନି, କ'ଣ ଖାଇଛି କି ନ ଖାଇଛି ବୋଲି କିଛି ମନରେ ପଡ଼େନି। ଆଜି କିନ୍ତୁ ସେ ଖାଇ ଦେଇଥିଲା, ଖାଇ ଦେଇକି ଏଠି ଶୋଇଛି। ଏଇ ବାବା ଗାଈ ପାଖର ଘାସ ପକେଇ ଦେଇକି ଡାକିଲେଣି। ଏବେ ଯାଉଛି, ଆମେ ଦୁଇ ଜଣ ଖାଇଦେବା। ଖାଇ ଦେଇ ସାରିଲା ପରେ ଯାଇକି ଶୋଇବା ପାଇଁକି ଆସିବା। ଆଉ ଏଠି ମିକିଲି ତାର ଶୋଇଛି। ଭାଇ ଗଲେ ନା ଖାଇବା ପାଇଁକି ତ ପଳେଇଗଲେଣି। ଏବେ ମୁଁ ଚାଲିନି, ସେ ଘରକୁ ଚାଲିନି, ପଖାଳ ଖାଇ ଦେଇକି ଯାଇକି ଆସିବି ଏଠିକି। ଆମର ଖାଇବା ବଢ଼ା ହେଇକି ରେଡ଼ି ହେଇଗଲା। ମୋର ପଖାଳ, ବାବାଙ୍କର ଚୁଡ଼ା, ଆଉ ଦିନରେ ଯେ କରିଥିନି ତରକାରୀ, ଫୁଲ ବଡ଼ା ଭଜା ଯେ କରିଥିନି ସବୁ ଥିଲା, ତାକେ ନଗେଇକି ଖାଇଦେବୁ। ବାବା ପଖାଳ ଖାଉନାହାନ୍ତି ଏଇଥିପାଇଁ କି ଯେ ଆଜି ଡକ୍ଟର ପାଖକୁ ଯାଇଥିଲେ, ଡକ୍ଟର କହିଲା ତୁମ ପ୍ରେସର ବଢ଼ିଯାଇଛି ଆଉ ଲୁଣ ଟିକେ କମ୍ କର, ଖାଇବା ପାଇଁ କମ୍ କର। ଆଉ ପଖାଳ ଖାଇଲେ ସେମିତି ଲୁଣ ପଡ଼ିବ, ସେଇଥିପାଇଁ କି ସେ କ'ଣ ନା ଆଜିଠୁ ଲୁଣ ପୁରା କଣ୍ଟ୍ରୋଲ କରିଛନ୍ତି, ଚୁଡ଼ା ଖାଉଛନ୍ତି ଆଉ ଅଲଣା ରୁଟି ଖାଇବେ। ଆଉ ତରକାରୀରେ ତ ଲୁଣ ନହେଲେ ଖାଇପାରିବେନି, ଆଉ ସିଝା ତରକାରୀ କାରଣ ଖାଇବେ, ଅଲଣା ତରକାରୀ କାରଣ ଖାଇବେ? ସେଇଥିପାଇଁ କି ଖାଲି ତରକାରୀ ଖାଇବେ ଯା, ଆଉ ଭାତରେ ବିଲକୁଲ ବି ଲୁଣ ଖାଇବେନି। ପଖାଳରେ ଲୁଣ ଖାଆନ୍ତି, ପଖାଳ ନ ଖାଇନେ ଆଉ ଲୁଣ ଖାଇ ହେବନି। ଗରମ ଭାତ ତ ସହଜେ ଲୁଣ ଖାଆନ୍ତିନି। ଏବେ ମୁଁ ଯାଏ ଏକଲା ପଖାଳ ଖାଇବି। ଖିଆପିଆ ସରେଇ ଦେଇକି ଏବେ ପଳେଇ ଆସିନି। ବାବା ମୁଁ ଦୁଇ ଜଣ ଖାଇସାରିଲେଣି। ଆମେ ଖାଇସାରିଲା ବେଳକୁ ଭାଇ ଗେଲନ ଆସିକି ପହଞ୍ଚେଇଥିଲେ, ଆଉ ସମସ୍ତେ ପଳେଇ ଆସିଲେଣି ଏବେ ଶୋଇବା ପାଇଁକି। ରାତି ବେଶୀ ହେଇନି, ଆଉ କେତେ, 9:30 ଖଣ୍ଡେ ହେବ ବୋଧେ। 9:26 ହେଇଛି ବର୍ତ୍ତମାନ, 9ଟା 9:30 ବି ହେଇନି। ଆଉ ଆଜି ବେଳୁ ଖିଆପିଆ ସରିଗଲା, ଆଉ ସମସ୍ତେ ବସିକି ଆଜି ଦେଖୁଛନ୍ତି, କ୍ରିକେଟ ଖେଳ ଦେଖୁଛନ୍ତି। ମୁଁ ଘରକୁ ପଳେଇ ଆସିନି। ଆଉ ମୁଁ ବି ଦେଖେ କ୍ରିକେଟ ଖେଳ, ସେଠି ଭାଇ ବସିଛନ୍ତି ବୋଲିକି ମୁଁ ପଳେଇ ଆସିନି, ଆସିକି ଘରେ ବସିଛି। ଆଉ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଯେତିକି ଫ୍ୟାମିଲି ଫ୍ରେଣ୍ଡ ଆପଣଙ୍କର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୋ ଭିଡ଼ିଓ ସେୟାର କରିବେ। ପ୍ଲିଜ୍ ମୋ ଭିଡ଼ିଓ ସେୟାର କରିବେ। ରହୁଛି, ବାଏ ବାଏ।